ଅଲ୍ ଓଡ଼ିଶା ବିଚ୍ କୁସ୍ତି ଚମ୍ପିଅନସିପ୍ ଉଦ୍ଘାଟିତ। ଅଲ୍ ଓଡ଼ିଶା ବିଚ୍ କୁସ୍ତି ଚମ୍ପିଅନସିପ୍ ପୁରୀ ନୀଳାଦ୍ରି ବେଳାଭୂମିରେ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ପୌର ସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରାଜ୍ୟ କୁସ୍ତି ସଂଘ କାର୍ଯ୍ୟକାରୀ ସଭାପତି ହରିହର ପଟ୍ଟନାୟକ, ସଭାପତି ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ କିଶୋର ଚନ୍ଦ୍ର ବେହେରା, କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଏହି ଉଦ୍ଘାଟନରେ ଉପସ୍ଥିତ ଥିଲେ। ବିଚ୍ କୁସ୍ତି ଚମ୍ପିଅନସିପ୍କୁ ଜିଲ୍ଲା ପ୍ରଶାସନ, କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଓ ପୁରୀ ଜିଲ୍ଲାର ସମସ୍ତ ଜାଗା ଓ ଅଜାଗାର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଛି। କୁସ୍ତି ଚମ୍ପିଅନସିପ୍ 12-15, 16-18 ଏବଂ 19 ବର୍ଷ ବୟସରୁ ଉର୍ଦ୍ଧ୍ୱ ବାଳକ ବାଳିକା, ପୁରୁଷ ଏବଂ ମହିଳାଙ୍କ ବିଭାଗରେ ପ୍ରତିଯୋଗିତା ହେଉଛି। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5,000 ଓ ରନର୍ସ ଅପ୍କୁ 3,000 ପୁରସ୍କାର ପ୍ରଦାନ କରାଯିବା ସହିତ ସ୍ପୋର୍ଟସ୍ କିଟ୍ ଦିଆଯିବ। ସାରା ରାଜ୍ୟର 200 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 30 ଅଫିସିଆଲ୍ ଓ 20 ସ୍ୱେଚ୍ଛାସେବୀ ଉପସ୍ଥିତ ଅଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।